ଆଜି କଲେଜ ମଧ୍ୟରେ ସାର୍ ଏକୁଟିଆ ସେ ଗାଁରୁ ଆସିକି ଏତେ ଦିନ ପରେ ମୁଁ ଏକୁଟିଆ ନା ସରି ସାର୍ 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 ମତେ ଅନେଇ ରହିଲେ ଆଉ ମୁଁ ସାର୍ଙ୍କୁ ଅନେଇ ରହିଲି କାହିଁକି ଜାଣି ମନ ହେଲା ଦୁହିଁଙ୍କ ଭିତରେ ଅସରନ୍ତି କଥା ଅଛି ହୁଏତ ସାର୍ ଅନ୍ଧାପନା ଛାଡ଼ି ନାଟକ କରିବେ ଆଉ ମୁଁ ମୋ ନାଟକରେ ମିଶିବି ହୁଏତ ଆଜିକାଲି ଯୁଗରେ ମାନେ ଆଧୁନିକ ଯୁଗରେ ଗୋଟେ ଝିଅ ପାଇଁ ଏହା ଅଣପାରମ୍ପରିକ ଘଟଣା ହେଇପାରେ ହେଲେ ଆଧୁନିକ ଯୁଗରେ ତା ପାଇଁ ରାସ୍ତା ମଧ୍ୟ ଖୋଲି ଦେଇପାରେ ଏମିତି ଆମେ ଆଖିରେ ଆଖିରେ ଅନେକ କଥା ହେଇ ଚାଲିବୁ ହଁ ଅନେକ କଥା ହେଇ ଚାଲିବୁ एकुटिया मो सहित किसी कथा मत सार कथा सेमती किसी अस्वाभाविक लगे तेणु मु सार बाट को जावाई उचित नमस्कार सर अरे अरे एवती तमे तुमको मु कहली तुम सहित मोर किसी एकुटिया कथा होगा अच्छे ये सब अरे या कहीं आस भीतर को आस बस हाँ तुमको कहली तुम सहित मोर किसी एकुटिया कथा होगा अच्छे ये सब शुणी तुम मन भीतर किसी प्रश्न आसिलानी हाँ उत्तर दो मैं कथि कथा कौन कि से दिन मेकअप रूम रे आपन को प्रणाम कला बेले मते लगिला मु आपन को भय करूनी सार आपण आ मु इतिमध्ये कॉलेज रे 5 वर्षर रास्ता चलिले ठीक जेमिति गोटिए ट्रेन लाइन रो दुई धारणा ऊपर छिड़ाले धारणा जेमिति कहला से आशा आशा मो ऊपर दौड़िबा आशा मु तुमको से दूर को नहीं दिबी आ दूर से धारणा दुईटू देखिले जेमिति लागे से माने गोटे बिंदु रे बसी जाय छ हाउ सेई बिंदु हो जे हमर लक्ष्य स्थल ठीक से बिकी आपण मु कॉलेज रे 5 वर्ष रास्ता चलला ठीक अच्छे बस इधर आस चिठीटा को पढ़ अरे तुम एमती चमकी पड़ा कौन पे ये तो सेमती किसी लिखाई हाँ तुम जब पढ़ाई इच्छा अच्छे तुम पढ़ो तो तुम आसपार चॉइस इज योर्स जहाँ इच्छा तुम कर Congratulations, sir. आपने यूकेजी में पीएचडी करी बाबे सर सर रियली इट्स अ ग्रेट न्यूज़ सर सर खुशी रे मो पाद तोड़ लगरी रियली इट्स अ प्राउड फॉर मी सर आपण जिबे यूके पीएचडी करे सेतिर पुनी आपन को कॉमन
ଇମୋସନାଲ ଆଟମୋସ୍ଫିୟର ତିଆରି କରିବା କ'ଣ ସାର୍ ଜରୁରୀ ଥିଲା? କ'ଣ କହିଲ? ଇମୋସନାଲ ଆଟମୋସ୍ଫିୟର? ବୁଝିଲ ରେବତୀ, ତମେ ବୋଧେ ମୋ ଚିଠିଟାକୁ ଭଲ ଭାବରେ ପଢ଼ିଲନି। ମତେ କାଲି ଯାଇ ଦିଲ୍ଲୀରେ ମୋ ପ୍ରୋସେସିଂ ଆରମ୍ଭ କରିବାକୁ ପଡ଼ିବ। ଆଉ এই অর্ডারটা প্রিন্সিপাল এবং ମୋ ପାଖକୁ ଇମେଲରେ ଆସିଛି। এটা ଏତେ ଶୀଘ୍ର ଆସିବ ବୋଲି ମୁଁ କେବେ ବି ବିଶ୍ୱାସ କରିନଥିଲି। ସେଇ ଟିକକ ତମେ ପୁରା କହିଲ ଆମେ ଦୁଇ ଜଣ ଯାକ ହେଉଛନ୍ତି ଗୋଟେ ଟ୍ରେନ୍ ଲାଇନ୍ର ଦୁଇ ଧାରଣା କରି ଯେ ଦୂରକୁ ଲାଗନ୍ତି ମିଶିଗଲା ପରି, ହେଲେ ପ୍ରକୃତରେ ସେମାନେ କେବେ ବି ମିଶନ୍ତିନି। ଏଇ ଦେଖୁନ, କାଲି ମୁଁ ମୋ PhD ପାଇଁ UK ପଳେଇବି, ଆଉ ତମେ ତମ ପାଠପଢ଼ା ସାରି ପୁଣି ଥରେ ତମ ଗାଁକୁ ଫେରିଯିବ। ତମ ଘର ଲୋକ ତମକୁ ଏବତୀରୁ ସେବତୀ, ଆଉ ଦରକାର ପଡ଼ିଲେ ରେବତୀ ମଧ୍ୟ କରିଦେଇ ପାରନ୍ତି। ଏବତୀ, ମତେ କୁହ, ଏସବୁ ଏତେ ଦୂରରୁ ଦେଖି ମୋ ଭିତରେ ଗୋଟେ କିଛି ହଲଚଲ ହବନି? କୁହ ଏବତୀ, ଉତ୍ତର ଦିଅ। ନାଇଁ ସାର୍, ଆପଣ ସେମିତି ଜମା କୁହନ୍ତୁନି। ମୁଁ କେବେ ବି ସେମିତି କାମ କିଛି କରିବିନି ଯୋଉଥିରେ ଆପଣ ନଇଯିବେ କି ଆପଣଙ୍କୁ ମୁଁ ହଲଚଲ ହେବା ପାଇଁ ଦେବିନି ସାର୍। ଆଉ କେବେ ବି ସେବତୀ ହେବିନି ସାର୍। ଏବତୀରୁ ସେବତୀ କି ରେବତୀ ହେଇପାରିବିନି ସାର୍। ଏଇ ପାଦ ଆଗେଇଛି ମାନେ ଆଗେଇବ, ଆଉ ଏଇ ଆଗେଇବାରେ ଆପଣଙ୍କ ହାତ ଅଛି ସାର୍। ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ କାମରେ ସଫଳ ହେବି। ହେଲା, ଆଶୀର୍ବାଦ କରୁଛି ତମେ କାମରେ ଆସ ଆସ। ଏମିତି ଏଇ ଦେଖ, ସେ ଦୂର ଆକାଶକୁ ଦେଖୁଛ? ସେ ଦୂର ଆକାଶରେ ଯୋଉ ତାରାଟି ଦେଖୁଛ, ସେ ମିଞ୍ଜି ମିଞ୍ଜି ଆଲୁଅ ଦଉଥିବା ତାରାଟିକୁ କହନ୍ତି ସ୍ୱପ୍ନ ତାରା। ପ୍ରତ୍ୟେକ ରବିବାର ସନ୍ଧ୍ୟା ସମୟରେ ସେଇ ତାରାକୁ ମୁଁ ସେଇଠି ଦେଖୁଥିଲି, ଆଉ ସେଇ ସମୟ ବ୍ୟବଧାନରେ ତମେ ସେଇ ମିଞ୍ଜି ମିଞ୍ଜି ଦଉଥିବା ଆଲୁଅ ତାରାଟିକୁ ଏଇଠି ବସି ତମ ଭିତରେ ଗୋଟେ ସ୍ପନ୍ଦନ ତମେ ଅନୁଭବ କରିବ। ଆଗେଇ ଚାଲ, ଆଗେଇ ଚାଲ। ଆପଣଙ୍କ ପରି ଅଧ୍ୟାପକ ହେଇ ସେଇ ଦୂର ଆକାଶରେ ମିଞ୍ଜି ମିଞ୍ଜି ଦଉଥିବା ଆଲୁଅ ତାରାଟି ଭଳି ଏଇ ସମାଜରେ ମୁଁ ଆଲୁଅ ଦେଖେଇବି। ମତେ ଆଶୀର୍ବାଦ କରନ୍ତୁ ସାର୍। ଆସୁଛି।
ସମୟର ଆନନ୍ଦ ପାଇଁ ବୁଦ୍ଧି ଆଉ ବିବେକ ଦରକାର। এই ବୁଦ୍ଧି ଆଉ ବିବେକ ପାଇଁ ପାଠ ଯେ ନିତ୍ୟାନ୍ତ ଆବଶ୍ୟକ ତାହା ନୁହେଁ, ବରଂ ଏହା ବୁଦ୍ଧି ଆଉ ବିବେକର କବାଟ ଖୋଲିବା ପାଇଁ ଢେର ସାହାଯ୍ୟ କରେ। ତେଣୁ ପାଠକୁ ପାଠ କରି ପଢ଼ିବା। ଆପଣଙ୍କ କଥାକୁ କାମରେ ଲଗେଇ ସେ ମିଞ୍ଜି ମିଞ୍ଜି ଦଉଥିବା ଆଲୁଅ ତାରାଟି ଭଳି ଏହି ସମାଜରେ ସବୁ ରେବତୀ ମାନଙ୍କୁ ମୁଁ ଏବତୀ କରିବା ପାଇଁ ଚେଷ୍ଟା କରିବି ସାର୍। ଏବତୀ କରିବା ପାଇଁ ଚେଷ୍ଟା କରିବି। ପୁନଃ ଆଶୀର୍ବାଦ କରନ୍ତୁ ସାର୍, ମତେ ପୁନଃ ଆଶୀର୍ବାଦ